କିଛି ଗୋଟେ ସିଲେଇ ମେସିନ୍ କିଣିକି ସିଲେଇ ଫିଲେଇ କରିବି। ସିଲେଇ କରିବେ? ଆଜ୍ଞା। ବହୁତ ତ ଭଲ ହବ। କିଛି ଆମେ ତାକୁ କାମରେ ଲଗେଇକି ଦେଖିବୁ। ବିଜେପି ସରକାର ଓଡ଼ିଶାରେ କରିବା ପରେ ସ୍ୱାବଲମ୍ବୀ ହେବେ ମହିଳା, ଯେଉଁ ଯାହାକୁ ଅଧିକ ଗୁରୁତ୍ୱ ଦେଇଛି ବିଜେପି, ସେଥିପାଇଁ ବର୍ତ୍ତମାନ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ଆପଣ ଦେଖୁଛନ୍ତି ଜନତା ମଇଦାନରେ ଲୋକଙ୍କ ଭିଡ଼ ଆଉ ଲୋକମାନେ ଆସିଛନ୍ତି, ମହିଳାମାନେ ଆସିଛନ୍ତି। 5000 ଟଙ୍କା ଲେଖେ ସେମାନେ ଆଜି ପାଇବେ। କେତେ ଖୁସି ଅଛନ୍ତି, କାହିଁକି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଇଏ ଗୋଟେ ନୂଆ ଇନୋଭେଟିଭ ଆଇଡିଆ ହାତକୁ ନିଆଯାଇଥିଲା, ସୁଭଦ୍ରା ଯୋଜନା। ମା ମାନଙ୍କର ପ୍ରତିକ୍ରିୟା ନେବା। ମା ମାନେ କ'ଣ କହିବାକୁ ଚାହିଁବେ? କେତେ ଖୁସି ଆପଣମାନେ? ଆଜି ପ୍ରଥମ ଟଙ୍କା ଆପଣ 5000 ପାଇବେ ସୁଭଦ୍ରା ଯୋଜନାର। ପାଇନୁ, ବର୍ତ୍ତମାନ ପାଇଁ ପାଇନୁ। ପାଇବା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ, କିନ୍ତୁ ପାଇଗଲେ ବହୁତ ଖୁସି ହବୁ। କିନ୍ତୁ ପାଇବା ଆଶାରେ ଆସିଛୁ। ସୁଭଦ୍ରା ଯୋଜନା ମିଳିଲେ କେତେ କେତେ ଶୁଭ କରୁଛି ଆପଣଙ୍କ ପାଇଁ? କେତେ ଆପଣଙ୍କ ପାଇଁ ଭଲ ହବ? ବହୁତ ତ ଭଲ ହବ। କିଛି ଆମେ ତାକୁ କାମରେ ଲଗେଇକି ଦେଖିବୁ। ହଁ, ଲାଗିବ। ମହିଳା ମାନେ ସ୍ୱାବଲମ୍ବୀ ହେବେ ଏହା ଦ୍ୱାରା। ଆଜ୍ଞା। କଣ କଣ ସବୁ ଆପଣ ପଇସା ପାଇଲେ କଣ କରିବେ? ଆମ ପିଲାମାନେ ପାଠ ପଢିବେ। ପିଲା ପାଠ ପଢିବେ? ହଁ। ଆପଣ ମାନେ ସବୁ କଣ କରିବେ ସେ ପଇସା? ଯାହାହେଲେ କିଛି କାମରେ ଲାଗିବ ଆଉ। କାମରେ ଲାଗିବ। ହୁଁ। ସ୍ୱାବଲମ୍ବୀ କରାଯିବ ମହିଳାମାନଙ୍କୁ, ସେଥିପାଇଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ। ମହିଳାମାନେ ଅଛନ୍ତି, ହାତରେ କାର୍ଡ ଧରିକି ଆସିଛନ୍ତି। 5000 ଟଙ୍କା ଲେଖେ ତାଙ୍କୁ ଆଜି ମିଳିବ। ପ୍ରତିକ୍ରିୟା ନେବା। ମା, ଆପଣ କୋଉଠୁ ଆସିଛନ୍ତି? ଗାଡ଼କଣରୁ। ଆପଣଙ୍କ ଏରିଆକୁ ତ ଆଜି ପ୍ରଧାନମନ୍ତ୍ରୀ ଯିବେ, ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମଧ୍ୟ ଶୁଭାରମ୍ଭ ହବ। ତ ଆପଣଙ୍କୁ ପଇସା ମିଳିବ, ଖୁସି ଲାଗୁଛି? ଆଉ ଏଇ ଯୋଉ ସୁଭଦ୍ରା ଯୋଜନା ଦ୍ୱାରା ମହିଳାମାନେ କେତେ ସ୍ୱାବଲମ୍ବୀ ହେଇପାରିବେ? ବହୁତ କିଛି କରିପାରିବେ, ବହୁତ କିଛି କରିପାରିବେ। ଗୋଡ଼ ବାହାରକୁ ବାହାର କରିବେ ଏଥରକ? ନିଶ୍ଚିନ୍ତ। ବ୍ୟବସାୟ କରିବେ? ନିଶ୍ଚିନ୍ତ। ଆପଣ କଣ କରିବେ ଏ ଟଙ୍କାରେ? ମୁଁ କିଛି ଗୋଟେ ସିଲେଇ ମେସିନ୍ କିଣିକି ସିଲେଇ ଫିଲେଇ କରିବି। ସିଲେଇ କରିବେ? ଆଜ୍ଞା। ଏ ଟଙ୍କା ପାଇଲେ ସିଲେଇ କରିବେ? ଆଜ୍ଞା। ଆଉ କିଛି ପ୍ରତିକ୍ରିୟା, ମ୍ୟାଡ଼ାମ, କଣ ଏ ଟଙ୍କାରେ ହବ ଆପଣଙ୍କର? ସିଲେଇ କରିବି। ସିଲେଇ ମେସିନ୍ କରିବେ? ଆଜ୍ଞା। ପିଲାମାନେ କଲେଣି, ପିଲାମାନେ ପାଠ ବି ପଢିବେ ଦାଦା। ଆଜ୍ଞା। ଆପଣଙ୍କ ପିଲା ପାଠ ପଢୁଛନ୍ତି? ଆଜ୍ଞା, ପଢୁଛନ୍ତି। ଆପଣ କଣ ଆଗରୁ ଯୋଉ ଗଭର୍ଣ୍ଣମେଣ୍ଟ ଥିଲା ସେଥିରେ କିଛି ସୁବିଧା ପାଇଲେନି? ହଁ, ସେଥିରୁ ପାଇଥିଲୁ। କିନ୍ତୁ ଏ ସୁଭଦ୍ରା ଯୋଜନାଟା ତାଠୁ ଟିକେ ହଁ, ଅଧିକ ଟିକେ ଆଉ। ସେଥିପାଇଁ ଗୋଟେ ନୂଆ। ଆଜ୍ଞା। କଣ କହିବେ, ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, କଣ କହିବାକୁ ଚାହିଁବେ? ବିଜେପି ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ଲୋକ ଉପକୃତ ହଉଛନ୍ତି ଆଉ। ନିହାତି ଭାବରେ ଆପଣ ଶୁଣୁଥିଲେ ମହିଳାମାନଙ୍କ ପ୍ରତିକ୍ରିୟା। ସେମାନଙ୍କର କହିବା କଥା ହେଉଛି ସୁଭଦ୍ରା ଯୋଜନାରେ ସେମାନେ ସ୍ୱାବଲମ୍ବୀ ହେବେ, ପିଲା ତାଙ୍କର ପାଠ ପଢ଼ିବେ ଏବଂ ସିଲେଇ ମେସିନ୍ ପକାଇବେ। ମହିଳାମାନେ ଆଉ ଘରର ଚାରିକାନ୍ଥ ଭିତରେ ରହିବେ ନାହିଁ। ମହିଳାମାନେ ବାହାରକୁ ଆସିବେ, ମହିଳାମାନେ ସ୍ୱାବଲମ୍ବୀ ହେବେ, ପରିବାର ପ୍ରତିପୋଷଣ କରିବେ, ତାଙ୍କ ପିଲାମାନଙ୍କର ଦାୟିତ୍ୱ ନେବେ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଓଡ଼ିଶା ଗସ୍ତ, ସୁଭଦ୍ରା ଯୋଜନାର ଆଜି ହେଉଛି ଶୁଭାରମ୍ଭ। ସେଥିପାଇଁ ଜନତା ମଇଦାନ ଏବେ ଲୋକାରଣ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।